ଅସିତ ଦାସ ଦେଖାଥାଏ ଯେ ସାହିତ୍ୟର ଅନେକ ବିଭାଗ ଅଛି, ଆପଣ ପ୍ରାୟତଃ ସବୁ ବିଭାଗରେ କାମ କରୁଛନ୍ତି। ବେସିକାଲି ଆପଣ ଯଦି ଦେଖିବେ କବିତା, ଗଳ୍ପ, ଭ୍ରମଣ କାହାଣୀ, ଗୀତି କବିତା, କାରଣ ନିକଟରେ ଆପଣଙ୍କ କିଛି ଗୀତି କବିତା ବହୁତ ଲୋକପ୍ରିୟ ହେଇଛି। ଅନେକ ଚଳଚ୍ଚିତ୍ର ଏମିତିକି ଯେଉଁମାନେ ଆଗ ଧାଡ଼ିର ଓଡ଼ିଶାର ଗାୟକ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୀତିକାର ରଞ୍ଜନ ଦାସଙ୍କ ଗୀତ, ଏସବୁ ଯାତ୍ରା କେମିତି ଥିଲା? ବାସ୍ତବରେ ଗୋଟେ ଯେଉଁ ଇଂରାଜୀରେ କୁହାଯାଏ ନେସେସିଟି ଇଜ୍ ଦ ମଦର୍ ଅଫ୍ ଇନଭେନ୍ସନ୍, ତେଣୁ ପ୍ରତ୍ୟେକ ଜିନିଷ ମଣିଷ ଯେତେବେଳେ କରେ, ସେ ଜଣେ ବୈଜ୍ଞାନିକ ହେଉ, ଜଣେ ବା ସାହିତ୍ୟିକ ହେଉ, କଳାକାର ହେଉ, ତା'ର କିଛି ଆବଶ୍ୟକ ନ ପଡ଼ିଲେ କେହି ତା'ର ନିୟମିତ ଜୀବନ ଭିତରୁ ବାହାରକୁ ବାହାରିବାର ଆବଶ୍ୟକତା ପଡ଼େ ନାହିଁ। ଆଜ୍ଞା, ରଞ୍ଜନ ଦାସଙ୍କ ଭିତରେ ସେମିତି ମନରେ କେବେ ଆସେ ନା ଯେ ଆପଣ ବି ଅନେକ କଥା କରିଛନ୍ତି, ଆପଣଙ୍କ ସ୍ୱୀକୃତି କ'ଣ ମିଳୁଛି? ମାନେ ମୟୂର ଦେଖନ୍ତୁ, ଗୋଟିଏ ଜୀବ ଯିଏକି ଅତି ସୁନ୍ଦର ନୃତ୍ୟ କରେ, ତା'ର ନୃତ୍ୟକୁ କେହି ତାଳ ଦେଇପାରିବେ ନାହିଁ, କିନ୍ତୁ ମୟୂର କେବେ ପୁରସ୍କାର ଆଶାରେ ନାଚେ ନା? ଗୋଟେ କୋଇଲି ସବୁଠୁ ସୁନ୍ଦର ଗୀତ ଗାଏ, କୋଇଲି କେବେ ପୁରସ୍କାର ଆଶା ଗାଏ? ଦେଖିବାକୁ ବୋଲନ୍ତୁ ନାହିଁ, ପ୍ରତି ଶନିବାର ଆମ ସାହିତ୍ୟ ଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାହିତ୍ୟ ସଫାଳି କେବଳ ଅଫତାବ ନ୍ୟୁଜରେ। ଏଥର ଅତିଥି ଅଛନ୍ତି କବି, ଗାଳ୍ପିକ ତଥା ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ।